ଆଜି ହେଉଛି ପବିତ୍ର ଅଁଳା ନବମୀ, ଶ୍ରୀ ରାଧାପାଦ ଦର୍ଶନ। କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ପଞ୍ଚାୟତ ମନୋହରପୁରରେ ଥିବା ଅନ୍ତଗୋପାଳ ମନ୍ଦିରରେ ପୂଜା ପାଉଛନ୍ତି ଅନନ୍ତ ନାଗଙ୍କ ସେଜରେ ମା ରାଧାଙ୍କ ସହିତ କୃଷ୍ଣ। ଯେହେତୁ ଆଜି ଅଁଳା ନବମୀ, ମହିଳାମାନେ ସକାଳୁ ଅଁଳା ଗଛକୁ ପୂଜା କରି ରାଧାପାଦ ଦର୍ଶନ କରିଥିଲେ। ଆଜି ଦିନରେ ରାଧା ଓଡ଼ିଆଣୀ ବେଶରେ ସଜେଇ ହୋଇ ପାଦ ଦର୍ଶନ ଦେଇଥାନ୍ତି ଏବଂ ଶ୍ରୀକୃଷ୍ଣ ନଟବର ବେଶରେ ସଜେଇ ହୋଇଥାନ୍ତି। ସାଲେପୁର ଅଞ୍ଚଳରେ ରାଧା ପାଦ ଦର୍ଶନ କେଉଁଠି ଦେଖିବାକୁ ମିଳିନଥିବା ବେଳେ ପିକୁଳ ମନୋହରପୁରରେ ବହୁ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ମହିଳାମାନେ ରାଧାକୃଷ୍ଣଙ୍କ ପାଖରେ ଭୋଗ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ, କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିଥିଲେ। ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ତାଙ୍କର ଆଜି ଏଠି ଧାମରେ ପୂଜା ପତ୍ରିକା ଚାଲିଛି। ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସର ଅଁଳା ନବମୀ ଉପଲକ୍ଷେ ଏଠି ଜଗଜନନୀ ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଶ୍ରୀ ଶ୍ରୀ ସାକ୍ଷୀ ଗୋପାଳ କାର୍ତ୍ତିକ ଅଭିନାଥଙ୍କ ଠାରୁ ଆଜ୍ଞାମାଳ ଆଣି ଆମେ ଏଠାରେ ପ୍ରମୁଖ ମନ୍ଦିର ସ୍ଥାପିତ କରାଇଛୁ, ଅନନ୍ତ ଗୋପାଳଙ୍କ ମନ୍ଦିର ସ୍ଥାପିତ କରାଇଛୁ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ତାଙ୍କର ଆଜ୍ଞାମାଳ ଆଣିଥିବାରୁ ଆମେ ଏଠି ସାକ୍ଷୀପାଳ ମନ୍ଦିରର ପ୍ରଚଳିତ ବିଧି ଅନୁସାରେ ଏଠି ମା ଜଗଜନନୀ ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ ଆଜି ଏଠି କରୁଛୁ। ଝିଅ ହେଉଛି ଅଁଳା ନବମୀ, ରାଧା ପାଦ ଦର୍ଶନ ହୁଏ ଆମର ଏଠି ମନୋହରପୁରରେ ଅଛି ଅନନ୍ତ ଗୋପାଳ ଠାକୁର, ଏଠି ଅଁଳା ନବମୀ ହୁଏ, ଆମେ ଆସିଛୁ ଦର୍ଶନ କରିବା ପାଇଁ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ୍ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।